ଛଅଟା ବାର ହଜାର ଟଙ୍କା କୋଉଠି ରହିଯାଇଥିଲା ଆପଣଙ୍କର? ମିସେସର ଭୁଲ କ'ଣ? ଏ ମିସେସର ଭୁଲ, ଓ ବଡ଼ ଭୁଲ ଆଜ୍ଞା। ଆମକୁ ବେକାର ଏତେ ରାସ୍ତା ଆସିକି ଚକଲିବି ରଖିଥିଲୁ କ'ଣ? ପଚାରେ ଗଣ୍ଡଗୋଳ, ସ୍ତ୍ରୀକି ପଚାରେ, ବାରମ୍ବାର ପଚାରେ ଗଣ୍ଡଗୋଳ ଭାଇ। ଆଉ ସୁଚାଗ ମୋ ବୋଉ ତ ଦିଟା ରଖିଦେଇ ପଳେଇଥିଲା ଝିଅ ଘରକୁ, କାଲି ଆସି ମତେ ହଉଛି କହୁଛି ବା ଦିଟା ନୋଟ ଅଛି, ଦେଖିଲୁ 20 ଟଙ୍କିଆ, ଦେଖିଲା ବେଳକୁ 2000 ଟଙ୍କିଆ। କଣ କରିବି? କଲେନି ସେତେବେଳେ? ନାଇଁ, ଏବେ ବାହାରିଲା 3 ଦିନ ପୂର୍ବରୁ ଗଡ୍ରେଜ୍ ସଲୁକା ସଫା କଲା ବେଳକୁ। କଣ ମ୍ୟାଡାମ ରଖିଥିଲେ ନା? ମ୍ୟାଡାମ 13 ନୋଟ କୋଉଠି ରହିଗଲା କହିଲେ? 13 ମାନେ 26,000 ଟଙ୍କା ଭାବ। ସିଏ ମୋ ସ୍ତ୍ରୀ ଯିଏ ତାକୁ ମୁଚେଇକି ରଖିଥିଲା, ଇଏ ବଦଳ ବଦଳ ହେବାରେ ଆମେ ତ କେହି ଜାଣିନୁ, ତାର ସେ ତାକୁ ଚୁପିଚାପି ରଖିଛି ଆଉ କ'ଣ। ମୋ ମାମା ଏଇ 2000 ଟଙ୍କାଟା ରଖିଥିଲେ, ସେ ଜାଣିନଥିଲେ ଅଛି ବୋଲି ମାମାଙ୍କର। ତ ମୁଁ ସେଇଭଳିଆ ବି ଆସିଥିଲା, ମୋତେ ଭୁବନେଶ୍ୱର ମୋ ଟିକେ ମୋ କଲେଜର କାମ ଥିଲା, ବାହାରେ ରହୁଥିଲି, ଜାଣିପାରିଲିନି ମା, ତ ନେଇକି ଆସିଛି। ଆଉ କେତେ ଟଙ୍କା? 4,000। 4,000 କୋଉଠି ରହିଥିଲା ଆପଣଙ୍କର? ମା ରଖିଥିଲି। ଆପଣଙ୍କର ବି ମା ରଖିଥିଲେ? ମା କୋଉଠି ରଖିଥିଲେ? ମା ତାଙ୍କର ରଖିଥିଲେ ପାଖରେ, ଜାଣିନଥିଲେ, ଜାଣିଲା ପରେ 15 ଦିନ ପୂର୍ବରୁ ବ୍ୟାଙ୍କରେ ନେଇଦେଲି, ସେ କହିଲେ ଏଠି ହେଉନି, ତାପରେ ନ୍ୟୁଜରେ ଦେଖିଲି RBIରେ ଚେଞ୍ଜ ହେଉଛି, ସେଥିଲାଗି ଏଠି ନେଇକି ଆସିଲି। ନୟାଗଡ଼ରୁ ଆସିଛି, ମୁଁ ଟ୍ରେନରେ ଆସିଛି ସକାଳୁ, ମୋର ମାତ୍ର 4 ଟଙ୍କା ଥିଲା, ମୋ ଭଉଣୀ ପାଖରେ ଥିଲା, ସେ ଜାଣିନଥିଲା। ମୁଁ ଜାଣିଛି ଅବଗତ ଯେ ସବୁ ବ୍ୟାଙ୍କରେ ହେଉଥିଲା, କିନ୍ତୁ ମୁଁ ଯେତେବେଳେ ଦେଖିଲି କାଲି ତାପରେ ସେ ପଇସା ରଖିଛି, ମୁଁ କହିଲି ପଇସା କାହିଁ ରଖିଛୁ ନା ମୁଁ ଚଳୁନି ବୋଲି ମୁଁ ଜାଣିନି।